Hello friends, welcome back to your favorite YouTube channel Tutorial Class 8 ର ଆଜି ଆମେ କଣ ତମର ଶପଥ ଯୋଉ ପଦ୍ୟ ଅଛି ଓଡ଼ିଆର ତାର ଆଜି ଆମେ ପଢ଼ିବାକୁ ଯାଉଛୁ ଶପଥ ଚାପ୍ଟର 3 ର ଦେଖିବାକୁ କିଏ ଲେଖିଛନ୍ତି ନା ଅନନ୍ତ ପଟ୍ଟନାୟକ ତାପରେ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରିଦିଅ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ଲିଙ୍କ ଡିସ୍କ୍ରିପ୍ସନରେ ଅଛି ଟେଲିଗ୍ରାମ ଜଏନ୍ ହେବା ଦ୍ୱାରା ତମକୁ ନୋଟ୍ସ PDF ଆଉ ସବୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ସବୁ କିଛି ପାଇପାରିବ ଫ୍ରି ଅଫ୍ କଷ୍ଟରେ ଜମା ଫ୍ରିରେ କିଛି ପଇସା ପତ୍ର ନିଆହେବନି ଲିଙ୍କ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ ଜଏନ୍ ହେଇଯାଅ ଓକେ ଆରମ୍ଭ କରିବା ସୂର୍ଯ୍ୟ ସମ ଜଳିବ ମୁହଁ ଜହ୍ନ ସମ ଉଠିବ ଝଳି ପବନ ଶପଥ ଛୁଇଁ ମାନେ ଗୋଟେ ସୂର୍ଯ୍ୟ ସମ ଜଳିବ ମୁହଁ ମାନେ ସୂର୍ଯ୍ୟଙ୍କ କିରଣରେ ତାପରେ ଜଳିବ ମୁହଁ ଜହ୍ନ ସମ ଉଠିବ ଝଳି ମାନେ ଜହ୍ନର କଣ ମାନେ ଜହ୍ନର ତାପରେ ଝଳିବ ପବନ ସମଥ ଉଠି ଛୁଇଁ ପ୍ରାଣକୁ ପ୍ରଥମେ ଖେଳି ଧଳି ଝରଣା ସମଚଞ୍ଚଳି ବସି ତୃଷ୍ଣାକାର ରଖିବେ ନାହିଁ ଶସ୍ୟ ଜଳେ ଧରିବ ଦସି ଓକେ ତାପରେ କଣ ଭୋକରି ଭୋକ ଭୋକି ଦିବ କାହିଁକି ଅଗ୍ନି ସମତ ରହିବ ସୁଖେ ସଥି ଜନ ମିଥ୍ୟା କଥା ଜଳର ସ୍ୱଚ୍ଛ ମୁଖ୍ୟ ମାନେ କହୁଛି ଭିକାରୀ ଭୋକରେ ଯିବେ ନାହିଁ ଅଗ୍ନି ସମୟ ଦହି ଶୁଖି ମାନେ ଅଗ୍ନି ସମୟରେ ଆଗରେ କିମ୍ବା ଅହିଂସାରେ ଯିବେ ନାହିଁ କିମ୍ବା ଯିବେ ନାହିଁ ଜଳରେ ସମକ ସ୍ୱଚ୍ଛ ମୁଖ୍ୟ ସ୍ୱଚ୍ଛ ଜଳରେ ଜଳପାନ କରିବେ ମାନେ ପିଇବେ ନବେ ବେଳେ କେବେ ହିଂସା ବିବାଥା ପକ୍ଷୀ ସମ ଗାଇବ ଗୀତ ହୃଦୟରୁ ଉଠିବ ବାଜି ପଦ୍ମ ସମ ଢଳିନ୍ତି ଅନୁରୂପ ସଙ୍ଗେ ସାଜି ମାନେ ନଥିବେ କେବେ ମିଥ୍ୟାର ମାନେ ହିଂସାରେ ମିଥ୍ୟା ମାନେ ବ୍ୟଥା ହିଂସା କରିବା ପାଇଁ ଦେଖାଯିବ ପକ୍ଷୀ ମାନେ ଗୀତ ଗାଇବ ରାପିବେ ହୃଦୟରୁ ଉଠିବ ବାଜି ହୃଦୟରୁ ସ୍ପର୍ଶ କରିବ ପଦ୍ମ ସମ ଦୋଳିନୀତି ଅନୁରୂପ ରଙ୍ଗେ ସାଜି ଓକେ ତାପରେ କଣ କରୁଛି ନା ପଦ୍ମଶ୍ର ଦଳିବ ନୀତି ଅନୁରୂପ ରଙ୍ଗେ ସାଜି ଅଦୃତ ସମ ଧୈର୍ଯ୍ୟ ଧରି ବଜ୍ରପାତ ରହିଛି ଧୀର ଗର୍ବ ଭରେ ଧର୍ମ କରି ବରି କର୍ମ ମୋର ଦେଖିବେ ସିଜି ତାପରେ ସିନ୍ଧୁ ସମ ଫେରିବ ଦେବୀ ଯିଏ ସେ ଦେବ ସରଳ ଦାସ ହାସ ସରଳୀ ସମ ନେବ ବକ୍ଷେ ଦୁଃଖ ପ୍ରାସ ରୁଗୁଣ ଜନ ରହି ସୁଶ୍ୱାସରେ ଲାଗିବି ତାର ନୃତ୍ୟ ରହି ଦ୍ରବ୍ୟ ମୃତ୍ୟୁ ଯହିଁ ଆଣିବେ ନାହିଁ ତହି ସୃଷ୍ଟି ଧାରା ଦୃଷ୍ଟିରେ ହେବି ଅନ୍ଧ ଲାଗି ଦୃଷ୍ଟି ହେବ ଖଞ୍ଜ ତୀର ମର୍ମ କଟି ପାରତା ମାଗି ନିର୍ବିକାର ଦେହିବେ ଗିର ମୁହୂର୍ତ୍ତ ତ ନୁହେଁ ମୋହିର ପାଇଁ ସବୁଠି ଲାଗି ମୋହର ପ୍ରାଣ ସମତା ପ୍ରଥମ ପତାକା ବାହି ଶାନ୍ତିର ରହିବା ଜ୍ଞାନ ମାନେ ପତାକାର ଦିଗ ଦେଖି ପତାକାର ମାନେ ତାର ଯୋଉ ଅଛି ଶାନ୍ତିର ମୈତ୍ରୀର ପତ୍ର ତାକୁ ଦେଖି ସବା ଶାନ୍ତିରେ ଜ୍ଞାନ କରିବା ଏଇ କଥା କହୁଛନ୍ତି କଣ କବି ବହିଷ କରିଛନ୍ତି ଦେଖିନେବା ଦେଖିବା କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟର ପ୍ରତିଭାଶାଳୀ ଚିନ୍ତାଧାରା ଜଣେ ବିଶିଷ୍ଟ ଖୋର୍ଦ୍ଧା ଜିଲ୍ଲାରେ ଚାଣହାଟ ଗ୍ରାମରେ 1912 ମସିହାରେ ଆସିବ ବିଷୟରେ ସାମ୍ୟବାଦୀ ଚିନ୍ତାଧାରା କବିତା ରଚନା କରି ସେ ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ତାଙ୍କର କାବ୍ୟ ସାଧନା କରି ରଖିଥିଲେ ତାଙ୍କର ରକ୍ତ ଶିକ୍ଷା ଶାନ୍ତି ଶିକ୍ଷା ତର୍ପଣରେ କରି ଆଜି ଅଡ଼ରାଉଡ଼ ସଇଁ ଚିଠା ପ୍ରଭୃତି ଗୀତ ରଚନା କବିଙ୍କର ପ୍ରଭୁଗୀତ ମହାନ ସ୍ରଷ୍ଟା ଗୋଟିଏ ଅମୂଲ୍ୟ ସ୍ରଷ୍ଟା ତାଙ୍କର କବି ଦୃଶ୍ୟ ଥିଲା ଅନନ୍ତ ସୂକ୍ଷ୍ମ ଯୋଜକ ପରିମାଣ ସରୋଜ ପଟ୍ଟନାୟକ ସ୍ୱାଧୀନ ସମାଜ ଗଠନ କରିବା ଥିଲା କବିଙ୍କ କବିତାରେ ଅନ୍ତଃସ୍ୱର
ଅଭ୍ୟନ୍ତର କବିତା ପୁସ୍ତକ ପାଇଁ କେନ୍ଦ୍ରଶାସିତ ଏକାଡେମୀ ଦ୍ୱାରା ପୁରସ୍କାର ହୋଇଛନ୍ତି। ଉପସ୍ଥିତ କବିତାର କବିଙ୍କର ସୂର୍ଯ୍ୟ ଅଭିମୁଖୀ ବଳିଷ୍ଠ ପରିପ୍ରକାଶ ସାମାଜିକ ଜୀବନରେ ସମତା ଆଣିବା ପାଇଁ ସେ ସ୍ୱାର୍ଥ ମିଥ୍ୟା ହିଂସା ବ୍ୟଥାଦିକୁ ପ୍ରମୁଖ ନ କରି ସୂର୍ଯ୍ୟ ସମଜଳି ସମାଜରେ ସଦ୍ଭାବ ପ୍ରେମ ଓ କ୍ଷମାର ଚରଣ ପ୍ରବାହିତ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ପଢ଼ା ସରିଯାଇଛି ପିଲାମାନେ। ତାପରେ ନେକ୍ସଟ ଭାଷାର କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ଆନ୍ସର୍ ଆସିବ ସବସ୍କ୍ରାଇବ୍ କରିଦିଅ ଏଇ ଭିଡ଼ିଓ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ଓକେ ରହୁଛି, ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।